ପଚିବ ଆଇସକ୍ରିମ୍ ଖାଇବ ପାର୍କରେ ଟିକେ ପାଖାପାଖି ବସିବା ଫିଲ୍ମ ଫିଲ୍ମ ଦେଖିବା ମାନେ କ'ଣ କରିବି କୁହ ଦିନବେଳା ଯେଉଁ ପାଗ ଟିକେ ବର୍ଷା ଟିକେ ଖରା ଟିକେ ବର୍ଷା ଟିକେ ଖରା ମୁଁ କେମିତି ଆସିଥାନ୍ତି କହିଲ ତା ଛଡ଼ା ମୋତେ ତ ଭଲ ଭାବରେ ଜଣା ଅଛି ରାତି 11:00 ହେଲା ମାତ୍ର କି ତମେ ଷ୍ଟେଜ୍ ପାଖକୁ ଆସିବ ଆଉ ମୁଁ ଆସିବି ସେଇଠି ଆମର ଭେଟାଭେଟି ହେଇଯିବ କ'ଣ ସେଇଆ ତ ହଉଛି ଆଉ ହବନି କେମିତି ନାଇଁ ନାଇଁ ହବନି କେମିତି ଏଇଟା ପୁରା ଆଜିକାଲିକା ପୁଅମାନଙ୍କର ଆଦତ ଆଦତ ଜାଣିନ ନାଇଁ ଜଣେଇଦେବି କିନ୍ତୁ ଅନ୍ୟମାନେ ଯଦି ରାଗିଯିବେ କେହି ରାଗିବେ ପରିବେଶନ ରାତେ ଓକେ ଆଜ୍ଞା ଝିଅଙ୍କ ପାଖରେ ବସି ଗପିବାକୁ ଝିଅଙ୍କ ପାଖରେ ବସି ଗପିବାକୁ ଆପେ ଆପେ ପୁଅ ଆସନ୍ତି ଆରେ ମହୁମାଛି ମାନେ କ'ଣ ଫୁଲେ ନ ବସି ଭଳିଆ ଭଦାରେ ବସନ୍ତି ଖୁସିଆ ଭାଇ।